ଦେଖ ଏ କ୍ୱେଶ୍ଚିନ୍ କ'ଣ ଅଛି ନା, ଗୋଟେ ବନ୍ୟାଗ୍ରସ୍ତ ଅଞ୍ଚଳରେ ରିଲିଫ ପାଇଁ କେତେ କଲା ନା, 5×10⁸ ପାୱାରଟି ବଢ଼ିଆଗଲା ବଣ୍ଟନ କର ଲୋକମାନଙ୍କୁ, କାରଣ ଲୋକମାନେ ବନ୍ୟାରେ ପଡ଼ିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏତିକିଟି ପାୱାରଟି ଦିଆଗଲା। ସେ କହୁଛି ଯଦି ସେ ଅଞ୍ଚଳର ଲୋକ ସଂଖ୍ୟା 3×10⁵ ଜଣ ଲୋକ ବନ୍ୟାଗ୍ରସ୍ତ ହୋଇଥାନ୍ତି, ତା'ମାନେ ଏତିକି ଜଣ ଲୋକ ବନ୍ୟା ଦ୍ୱାରା ପୀଡ଼ିତ ହୋଇଛନ୍ତି, କେତେ ଜଣ, 3×10⁵ ଜଣ, ତାହେଲେ ସେ କହୁଛି ତେବେ ତାହେଲେ ଜଣେ କେତେଟା ଲେଖା ପାୱାରଟି ବର୍ତ୍ତମାନ ପାଇବେ। ତାହେଲେ ଏଇଟା ହେଉଛି ଆମର କାମ, ଆମେ ବାହାର କରିବା। ତାହେଲେ ଏଇଟା କେମିତି ବାହାର କରିବା? ତାହେଲେ ଦେଖ, ବାହାର କରିବା ପାଇଁ ପ୍ରଥମ କାମ କ'ଣ ତୁମର, ଦେଖ ତାହେଲେ ଟୋଟାଲ ବର୍ତ୍ତମାନ କେତୋଟି ପାୱାରଟି ଅଛି, ଏତିକି ପାୱାରଟି ଅଛି, ତାହେଲେ ଲୋକ ସଂଖ୍ୟା କେତେ, 2 ଜଣ। ଯଦି ଆମେ ଟୋଟାଲ ପାୱାରଟି ସଂଖ୍ୟା ସହିତ ଲୋକ ସଂଖ୍ୟାକୁ ବିଭକ୍ତ ହରଣ କରିଦେବା ତାହେଲେ କ'ଣ ପାଇବା ଆମେ, ତାହେଲେ ଆମେ ପାଇଯିବା ଗୋଟେ ଗୋଟେ ଲୋକ କେତୋଟି ଲେଖାଏଁ ପାୱାରଟି ପାଇବେ। ଓକେ, ତାହେଲେ ପ୍ରଥମ କାମ କ'ଣ ଦେଖ, ତାହେଲେ କେତୋଟି ପାୱାରଟି ଆମେ ପଠେଇଛେ 5×10⁸ ପାୱାରଟି। ଓକେ, ତାକୁ ଆମେ ଭାଗ କରିବା କାହା ଦ୍ୱାରା ନା, ଯେତେ ଜଣ ମାନେ କେତେ ଲୋକ ଅଛନ୍ତି, 3×10⁵। ଓକେ, ଏଇଟା ବହୁତ ସିମ୍ପୁଲ ଅଛି। ତାହେଲେ ତୁମେ କ'ଣ କରିବ, ପ୍ରଥମ କାମ ହେଲା କ'ଣ ଦେଖ, ଏଇ ଯେଉଁ 2ଟା ହେଲା ତୁମର ପୂର୍ଣ୍ଣ ସଂଖ୍ୟା, ଆକୁ ହରଣ କରିଦିଅ, ତାପରେ ଆକୁ ହରଣ କରିବ, ତାହେଲେ ଆକୁ ବର୍ତ୍ତମାନ ଭାଗ ଭାଗ କରିଦିଅ। ଆର ହେଲା 5/3 ଗୁଣନ, ଏଇଟା କେତେ ହେଇଯିବ ନା, 10/8 ÷ 10/5। ଓକେ, ତାହେଲେ ବର୍ତ୍ତମାନ ତୁମେ କ'ଣ କରିବ, ଏଇ ଯେଉଁ ଏଇଟା ହେଲା 5/3, ତାହେଲେ ବର୍ତ୍ତମାନ 5 କୁ 3 ଦ୍ୱାରା ଭାଗ କରିଦିଅ, ତାହେଲେ କେତେ ପାଇବ, 3 × 3 5×3 ଗଲେ କେତେ, 2। ତାହେଲେ ବର୍ତ୍ତମାନ ତୁମେ ଦଶମିକ ବିନ୍ଦୁ ଗୋଟେ ଦିଅ, ତାପରେ ଯେତେ ଶୂନ ଦେବା କଥା ଦିଅ, ଏଠୁ ଗୋଟେ ଶୂନ ତଳକୁ ଆସିଲା, ଏଇଟା ହେଲା 20। ଓକେ, 300 କେତେ ଗଲା, 300 ଗଲା 18, 18 ଗଲା ପରେ ପୁଣି 2 ଆସିଲା ତଳକୁ, ତାହେଲେ ପୁଣି ଆଉ ଗୋଟେ ସମାନ ଆସିବ 20। ଏଇଭଳି 300 × 18, ତାହେଲେ ଏଭଳି ବଢ଼ି ଚାଲିଲା 1.66, ଯେଉଁଟାକି ଆମେ 1.67 ବୋଲି ଲେଖିବା। ଏଇଟା ହେଲା 1.67, କାରଣ 6ଟା ବାରମ୍ବାର ରିପିଟ୍ ହେଉଛି। ତାହେଲେ ଏଠି ଆମେ କ'ଣ ପାଇବା, ଏଠି ପାଇବା କ'ଣ ନା, 10 ଅଛି, 10⁻⁸-5। ଓକେ, ତାହେଲେ ଏଠୁ ଆମେ ପାଇଗଲେ 1.67 ଗୁଣନ 10⁻⁷ କେତେ ହେଇଯିବ, 8×3 5 ଗଲେ 3। ତାହେଲେ ଦେଖ ଏଇ ମୂଲ୍ୟଟା ଆମର କ'ଣ ସାଇଣ୍ଟିଫିକ୍ ନୋଟେସନ୍ ହିଁ ଅଛି, କାରଣ ଏଇ ମୂଲ୍ୟଟା ଲେସ୍ ଦେନ୍ 10ରୁ ସାନ, 1.67×10⁴। ବୁଝିପାରିଲ? ଦେଖ ଯଦି ଏଇ ଯେଉଁ ସଂଖ୍ୟାଟା କ'ଣ ହେଲା ନା, ଏଇଠି ତୁମର ଖାଲି ଥିଲା କହିଲେ 5/5/3, ଯଦି ଏଇଟା ଟିକେ ମୁଁ କମ୍ପ୍ଲିକେଟେଡ଼ କରିଦେଇଥାନ୍ତି, ଏଇଟା ଦଶମିକ ଥାଆନ୍ତା, କିଛି ବି ଥାଆନ୍ତା, ଏଇଟା ଖାଲି ଏଇ ଏକ୍ଜାମ୍ପଲ୍ ନୁହେଁ, ଏଇ ଉଦାହରଣ ପାଇଁ ନୁହେଁ, ତ ଅଲଗା କିଛି ଉଦାହରଣ ଥାଆନ୍ତା, ତୁମେ ସେଭଳି ମନେକର ଏଠି ଥାଆନ୍ତା 5.2 ଥାଆନ୍ତା ଗୁଣନ 10⁸ ଥାଆନ୍ତା ଡିଭାଇଡ଼ ବିଭକ୍ତ କଥା 3.3 ଗୁଣନ ଥାଆନ୍ତା 10⁻⁵ ଥାଆନ୍ତା। ଓକେ, ତାହେଲେ ତୁମେ ଏଇ ଜାଗାରେ କ'ଣ କରିଥାନ୍ତ, ତାହେଲେ ସେଇ ଜାଗାରେ ସେଇଭଳି କାମ କରିବ, ସେଇଭଳି ମାନେ କେଉଁଭଳି, ଏଇଭଳି ହେଲା, ପ୍ରଥମେ ଦେଖ ଏ 2ଟା ପାର୍ଟକୁ ଗୋଟେ ପାର୍ଟ ଏବଂ ଏ ଗୋଟେ ଆକୁ ଗୋଟେ ପାର୍ଟ କରିଦିଅ। ତାହେଲେ ପ୍ରଥମେ ଦେଖ 5.2 ବିଭକ୍ତ କେତେ ନା, 3.3, ଯେଉଁଟାକି ଆମେ ଲେଖିପାରିବା କେତେ ନା, ଯଦି ଆମେ ହରଣ କରୁଛେ 5.2 ହରଣ କରିବା କେଉଁଥିରେ ନା, 3.3, ତାହେଲେ ଏଇଠି କ'ଣ ହେବ ନା, ତୁମର ଦଶମିକ ବିନ୍ଦୁ କେଉଁଠି ଅଛି, ଏଇଠି, ଆକୁ ବର୍ତ୍ତମାନ ଗୋଟେ ଘର ଆଗକୁ ଗଲେ, ଏ ଦଶମିକ ବିନ୍ଦୁଟା ମଧ୍ୟ ଗୋଟେ ଘର ଆଗକୁ ଯିବ ହେରି, ତାହେଲେ ଆମେ ବର୍ତ୍ତମାନ କେତେ ପାଇବା, ବର୍ତ୍ତମାନ 52କୁ ଆମେ 33ରେ ହରଣ କରିବା। ତାହେଲେ ହରଣ କଲେ କେତେ ହେଇଯିବ, ଫାର୍ଷ୍ଟ 1 ଆସିବ, ତାପରେ 33, ତାହେଲେ 1 ହେଲେ 12, 12 ହେଲେ 9 × 9 = 12, ଏଠି 4 × 4 = 3 ହେଲେ 1। ତାହେଲେ ବର୍ତ୍ତମାନ ଦିଅ ଦଶମିକ ବିନ୍ଦୁ, ଦିଅ ଦଶମିକ ବିନ୍ଦୁ ହେଲେ ଏଠି ଆମର ଆପରେ କେତେଟା ଶୂନ ଦିଅ, ତାହେଲେ ଏଠି ଗୋଟେ ଶୂନ ତଳକୁ ଆସିଲା। ତାହେଲେ ବର୍ତ୍ତମାନ ଦେଖ କେତେ ହେଇଯାଉଛି, 33, 33 ପଞ୍ଚା ପଞ୍ଚା ହେଉଛି କେତେ, 165 ପାଇଗଲେ କେତେ ନା, 25। ଓକେ, ତାହେଲେ ଏଇଭଳି ଭାବରେ ଆମେ ପାଇବା, ତାହେଲେ ଏଇଟା ଏଠି ପାଇଗଲେ କେତେ, 1.5। ତାହେଲେ ଆର ମୂଲ୍ୟ କେତେ ହେଇଗଲା, 1.5। ତାହେଲେ ବର୍ତ୍ତମାନ ଯେଉଁ ଘାତ ସଂଖ୍ୟାଟା ଅଛି ତାର ମୂଲ୍ୟ ବର୍ତ୍ତମାନ ବାହାର କରିବା, ଏଠି ଅଛି କେତେ, 10, ଘାତ ଅଛି କେତେ, 8, ତଳେ ଅଛି କେତେ, -5। ତାହେଲେ ଆମେ ଲେଖିପାରିବା ବର୍ତ୍ତମାନ କେତେ, ଏଇଟା -টা ଉପରକୁ ଗଲେ ପ୍ଲସ୍ ହେଇଯିବ, କାରଣ ଏଠି ତୁମର 5 ଥିଲା, ତଳେ ଉପରକୁ ଗଲାବେଳେ -5 ହେଉଥିଲା, ସେଭଳି ମାଇନସ୍ ଅଛି ଉପରକୁ ଗଲେ କେତେ ହେଇଯିବ,
ପ୍ଲସ୍ ହେଇଯିବ, ତାହେଲେ ଏଇଟା ଆମେ ଲେଖିପାରିବା କେତେ, 1.5 ଗୁଣନ 10ର ଘାତ କେତେ ହେଲା, 8 5 କେତେ ହେଇଗଲା, 13। ତାହେଲେ ଏଇଟାକୁ ମଧ୍ୟ ଆମେ ସାଇଣ୍ଟିଫିକ୍ ନୋଟେସନ୍ ବୋଲି କହିପାରିବା।